ସାଙ୍ଗମାନେ, କାଲି ମୋ ସହିତ ଗୋଟେ ଅଭାବନୀୟ ଘଟଣା ଘଟିଗଲା। ହଁ ସାଙ୍ଗମାନେ, କାଲି ସନ୍ଧ୍ୟାରେ ମୁଁ ଗ୍ରୋସରୀ ସାମାନ ନେଇକି ଫେରୁଥିଲି। ଆମ ଗାଁ ରାସ୍ତାର ଗୋଟେ ଗଳି ଅଛି, ଯେଠି ବହୁତ ଅନ୍ଧାର। ତାକୁ ପାସ୍ କରିବା ପାଇଁ 10 ମିନିଟ୍ ଲାଗେ। ଆଗରୁ ଚାରିଟା ସୁନ୍ଦରୀ ଝିଅ ଆସିଥିଲେ। ମତେ ଦେଖିକି ଟିକେ ଆଶ୍ଚର୍ଯ୍ୟ ଟାଇପ୍ର ମୁହଁ କଲେ। ମୁଁ କହିଲି, ହଉ ଛାଡ଼। ମୁଁ ଆଗକୁ ବଢୁଥାଏ, ଦେଖିଲା ବେଳେ ସେମାନେ ମୋ ପଛରେ ପଡୁଛନ୍ତି। ମୋ ପଛରେ ମତେ ପିଛା କରୁଛନ୍ତି। ମୁଁ ଟିକେ ରହିଗଲେ ସେମାନେ ରହିଯାଉଛନ୍ତି। ମୁଁ ଟିକେ ଆଗକୁ ବଢିଲେ ପୁଣି ଆଗକୁ ଯାଉଛନ୍ତି। ମୁଁ କହିଲି, ଇଏ ମାନେ କାହିଁକି ମତେ ପିଛା କରୁଛନ୍ତି? ଆଜି ମୋ ଇଜ୍ଜତ କଣ ସଙ୍କଟରେ ଅଛି? ନା ସାଙ୍ଗମାନେ, ମୁଁ ସାହସ କରି ଦୌଡ଼ିବାକୁ ଲାଗିଲି। ତାପରେ ସେମାନେ କହିଲେ, ଆଜି ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ମୁଁ ସାହସ କଲି, ଠିକ ଅଛି, ରହିଯିବା। କଣ ହେଲା? ତମାନେ ମତେ ଦେଖୁଛି ପିଛା କରୁଛ। ହଁ, ମୁଁ ହ୍ୟାଣ୍ଡସମ୍ ମାନୁଛି, କିନ୍ତୁ ବାପ ଭାଇ କେହି ନାହାନ୍ତି? ନା ଆଜ୍ଞା, ଆମେ ଟିକେ ଆପଣଙ୍କ ଠାରେ ସେଲ୍ଫି ନେଇଥାନ୍ତେ। ମୁଁ କହିଲି, ଓ ହ୍ୟାଣ୍ଡସମ୍ ତ, ସେଥିଲାଗି ସେଲ୍ଫି ନେଇକି ଦେଖିବେ ତାଙ୍କ ସାଙ୍ଗମାନେ କି ତାଙ୍କ ବୟଫ୍ରେଣ୍ଡ କେତେ ହ୍ୟାଣ୍ଡସମ୍। ଆଚ୍ଛା, ଠିକ ଅଛି, କିନ୍ତୁ କଣ ପାଇଁ ସେଲ୍ଫି ନବ? ସେ କହୁଛନ୍ତି, ଆମ ସାଙ୍ଗମାନେ କୁଆଡେ ବିଶ୍ୱାସ କରିବେ। କିନ୍ତୁ କଣ କଥା ବିଶ୍ୱାସ କରିବେନି? ତମ ବୟଫ୍ରେଣ୍ଡ ନାହିଁ ସେ କଥା ତ, ସେଥିଲାଗି ମୋ ସହିତ ଫଟୋ ଉଠିବ? ନା ନା, ଆମେ ଆପଣଙ୍କର ସେଲ୍ଫି ନେଇକି ତାଙ୍କୁ ଦେଖିବୁ ଯେ ଆଜି ସନ୍ଧ୍ୟାରେ ଆମେ ଗୋଟେ ଅନ୍ୟ ଗ୍ରହର ପ୍ରାଣୀ ସହିତ ଆମେ ଦେଖା ହେଲୁ। କଣ? ତମେ ଏମିତି କେମିତି କଥା କହିପାରିବ? ତମେ ଏମିତି କେମିତି କେମିତି କଥା କହିପାରିବ? ନା ସାର୍, ଆପଣଙ୍କର ଆଖି ଆଉ ଓଠଟା ଦେଖିଲେ ତ ଆପଣଙ୍କୁ ତ ଜଣା ପଡୁନି ପୃଥିବୀ ଗ୍ରହର ପ୍ରାଣୀ, ତେଣୁ ଆମେ ଟିକେ ସେଲ୍ଫି ନବା। handsome। ସାଙ୍ଗମାନେ, ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ହ୍ୟାଣ୍ଡସମ୍ ଚଗଲାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।